ପଶିଲା ପୁଅ ମୋର ଚାଲିଗଲା, ଆମକୁ ଚଳେଇବ କିଏ? ଆଉ ଆଉ କେମିତି ଆମେ ଚଳିବୁ? ନୁଆଣିଆ ଏଇ ଚାଳ ଘରଟି ଆଜି ବି ଅପେକ୍ଷା କରି ରହିଛି ଘର ଚଳଉଥିବା ସେଇ ପୁଅ ପାଇଁ। ଆଜି ବି ସ୍ତ୍ରୀ ଅପେକ୍ଷା କରି ରହିଛି ସବୁଦିନ ପାଇଁ ବିଦାୟ ଦେଇ ଚାଲିଯାଇଥିବା ସେଇ ସ୍ୱାମୀ ପାଇଁ। ମାଟି ଆଜି ବି ମନେ ପକାଉଛି ପୁଅର ଆସିବା ବାଟକୁ, ଆଉ ବାପ ଅନେଇ ବସିଛି ପୁଅ ଏଇ ଯେମିତି ଯାଇଥିଲା ପୁଣି ଚାଲିଆସିବ। ହେଲେ ଏ ଆଶା ସବୁ ଆଶାରେ ହିଁ ରହିଛି, ଆଉ ଏ ଆଶାକୁ ସବୁଦିନ ପାଇଁ ଉଜାଡ଼ି ଦେଇଛି ମୁଁ ବସ୍। ବାହାଘରର 1.5 ବର୍ଷ ପରେ ମହିଳା ସିନ୍ଦୁର ପୋଛିବାକୁ ବାଧ୍ୟ ହୋଇଛନ୍ତି, ଆଉ ଅନ୍ୟପଟେ ପେଟରେ ବଢ଼ୁଛି 6 ମାସର ଶିଶୁ। ମୋ ନାଁ ପୂର୍ଣ୍ଣି ମଲ୍ଲିକ, ମୋ ସ୍ୱାମୀଙ୍କ ନାଁ ମନୋଜ ମଲ୍ଲିକ। ମୋ ବସ୍ ଆକ୍ସିଡେଣ୍ଟରେ ମୋ ସ୍ୱାମୀଙ୍କର ଡେଥ୍ ହେଇଯାଇଛି 11 ତାରିଖ 2022। ମୋ ଘରେ ବାପା ମୋର ଭାଇକି ନାହାନ୍ତି, ଶାଶୁଘରେ ଶାଶୁ ଶ୍ୱଶୁର ରୋଗୀନା, ଚଳିବା ପାଇଁ କେହି ନାହିଁ। ପେଟରେ 6 ମାସ ପ୍ରେଗନେଣ୍ଟ ଅଛି। ଦୁଃଖ, ସରକାରୀ କେନ୍ଦ୍ର କି ଗୋଟେ ସରକାରୀ ଚାକିରି ମୋତେ ଦେଲେ ମୁଁ ଚଳିବି। ଘରେ ରୋଗାଗ୍ରସ୍ତ ଶାଶୁ ଆଉ ଶ୍ୱଶୁର, କେମିତି ଏଇ ପରିବାରର ଗୁଜୁରାଣ ମେଣ୍ଟିବ ସେ ନେଇ ଏଇ ମହିଳାଙ୍କ ଚିନ୍ତା। ଆଜ୍ଞା, ମୁଁ ମନୋଜ ମଲ୍ଲିକର ମୋର ପୁଅ, ମୁଁ ତାର ବାପ। ମୋ ପୁଅଟି ସମସ୍ତେ ଆମକୁ ଛାଡ଼ିକିରି ଦୁନିଆରେ ଚାଲିଗଲା। ମୁଁ ବୋହୁଟି କାନ୍ଦୁଛି, ତାର ପେଟରେ 6 ମାସ ଗର୍ଭ। ବର୍ତ୍ତମାନ ମୁଁ ତାର ଶ୍ୱଶୁର, ମୁଁ ବର୍ତ୍ତମାନ ଚଳିବା ପାଇଁ ତାଙ୍କୁ ଚଳିବା ପାଇଁ ମୁଁ ଅକ୍ଷମ। ଯେ ଆପଣ ମୋ ବୋହୁକୁ ସାହାଯ୍ୟ କରନ୍ତୁ, ଗୋଟେ ଚାକିରି ଅଙ୍ଗନବାଡ଼ି କେନ୍ଦ୍ର କି ଥାନାରେ ଯେକୌଣସି ହୋମଗାର୍ଡ଼ ହଉ, ଆପଣ ଯଦି ଚାକିରିଟିଏ ଦିଅନ୍ତେ ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଖୁସି ହୁଅନ୍ତି। ଏ ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ଥାନା ଅଧୀନସ୍ଥ ଧୀରପୁର ଗାଁରେ। ଗତ 7 ତାରିଖରେ ମନୋଜ ମଲ୍ଲିକ ବାଇକ୍ ଯୋଗେ ଘରକୁ ଆସୁଥିବା ବେଳେ ମୋ ବସ୍ ପଛପଟୁ ତାଙ୍କୁ ଧକ୍କା ଦେଇଥିଲା, ଆଉ ଗୁରୁତର ମନୋଜଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଥିବା ସମୟରେ ଗତ 11 ତାରିଖରେ ସବୁଦିନ ପାଇଁ ଆଖି ବନ୍ଦ କରିଦେଇଥିଲେ ମନୋଜ। ମୋ ପୁଅଟି ମରିଗଲା, ଆମେ ସମସ୍ତ ରୋଗ କେନ୍ଦ୍ରରେ ଶାଶୁ ଶ୍ୱଶୁର। ମୋ ବୋହୁକୁ ଯେତେ ଶୀଘ୍ର ଗୋଟେ ଚାକିରି ଦେଲେ ମୋ ବୋହୁଟି ଉପଶମ ପାଇବ। ଆମେ ଗରିବ ଅଭାବ, କେଉଁଠୁ କ'ଣ ପାଇବୁ, କେମିତି ଚଳିବୁ? ପୋଷିଲା ପୁଅ ମୋର ଚାଲିଗଲା, ଆମକୁ ଚଳେଇବ କି? ଆଉ ଆଉ କେମିତି ଆମେ ଚଳିବୁ? ବୋହୁଟି 5-6 ମାସ ଗର୍ଭ ପେଟରେ, ଆମେ ବହୁତ ଅନ୍ତ ହେଇଯାଉଛୁ ସାର, କେମିତି ଆମକୁ ସାହାଯ୍ୟ କର। ବିବାହର 1.5 ବର୍ଷ ହୋଇଥିବା ବେଳେ ମନୋଜଙ୍କ ପତ୍ନୀ କୁନି ମଲ୍ଲିକଙ୍କ ଗର୍ଭରେ ଏବେ ସ୍ୱାମୀଙ୍କ ପ୍ରଥମ ସନ୍ତକ। ସ୍ୱାମୀଙ୍କ ଶୁଦ୍ଧିକ୍ରିୟା ତ ଘରେ ସରିଯାଇଛି, ହେଲେ ବର୍ତ୍ତମାନ ଅଭାବ ଅନାଟନରେ ଯେ ପରିବାରଟି ଏବେ ଦିନ କାଟୁଛି। ଶ୍ୱଶୁର ନବୀନ ମଲ୍ଲିକ, ଶାଶୁ ସୁଶୀଳା ମଲ୍ଲିକ ରୋଗାଗ୍ରସ୍ତ ଥିବାବେଳେ କୁନି କିପରି ନିଜ ସଂସାର ଚଳେଇବେ ସେଇ ଚିନ୍ତା ଏବେ ତାଙ୍କୁ ଘାରିଛି। ନିମାପଡ଼ା ଥାନାରେ ହୋମଗାର୍ଡ ଚାକିରି କିମ୍ବା କୌଣସି ଅଙ୍ଗନବାଡ଼ିରେ ଯଦି ପିଅନ ଚାକିରିଟିଏ ମିଳିଯାଆନ୍ତା ତେବେ ତାଙ୍କର ଅକାଳରେ ଭାସି ଯାଉଥିବା ଏହି ସଂସାରଟି କୂଳରେ ଲାଗିପାରନ୍ତା, ଆଉ ମହିଳାଙ୍କୁ ସଂସାରରେ ବଞ୍ଚିବା ପାଇଁ ରାହାଟିଏ ବି ମିଳିଯାଆନ୍ତା। ମହିଳା ଜଣକ ମାଟ୍ରିକ ପାସ୍ କରିଥିବା ବେଳେ ସରକାର ଏହି ଅସହାୟ ମହିଳାଙ୍କୁ ଯେ ସହାୟ ହେବେ ବୋଲି ଆଶା ବାନ୍ଧି ରଖିଛନ୍ତି ଏହି ପରିବାର। ପ୍ରଶାସନକୁ ବି କରୁଣ ନିବେଦନ କରିଛନ୍ତି ଏହି ପରିବାର ଜଣକ। ତେବେ ଆଜି ମୋ ବସ୍ ଡ୍ରାଇଭରଙ୍କର ଭୁଲ ଯୋଗୁଁ ଯେତେବେଳେ ମନୋଜଙ୍କ ସଂସାରଟି ଆଜି ଉଚ୍ଛନ ହୋଇଯାଇଛି, ସେତେବେଳେ ସେ ଯିବା ପରେ ତାଙ୍କ ସ୍ତ୍ରୀ କୁନି କେମିତି ତାଙ୍କ ବାପାଙ୍କ ଭରଣ ପୋଷଣ କରିବେ ଏଇ ଚିନ୍ତା ଟିକକ କରନ୍ତୁ ସରକାର। ବୋଧହୁଏ ଏତିକି ହୋଇପାରିଲେ ତାଙ୍କ ପରିବାର ସମ୍ମାନର ସହିତ ବାକି ଦିନଗୁଡ଼ିକ କାଟିପାରିବେ ବୋଲି ଆଶା। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।